ଦେଖନ୍ତୁ, ବର୍ତ୍ତମାନ ଆମେ ହେଉଛୁ ସମ୍ବଲପୁର ଜିଲ୍ଲା ଧନକୁଲା ବ୍ଲକ, ଆମ ହେଉଛି କଲାମାଟି ପଞ୍ଚାୟତ ଅଞ୍ଚଳ, ଆମ ହେଉଛି ଝିଅ ଯେଉଁଟାକି ଦଶମ ଶ୍ରେଣୀରେ ଟପର, ଯେଉଁଟାକି ସମ୍ବଲପୁର ଜିଲ୍ଲାରେ ସେ ଟପର ହୋଇ ଆଜି ସମ୍ବଲପୁର ଜିଲ୍ଲାରେ ସେ ଏକ ଖୁସିର ଲହରୀ ଖେଳି ଯାଇଛି। ଆମେ ସିଧାସଳଖ ତାଙ୍କ ଘରେ ଆମେ ପହଞ୍ଚିଛୁ, ତାଙ୍କ ଘରେ ଅଛୁ, ତାଙ୍କ ପରିବାର ଲୋକଙ୍କ ସହିତ ଅଛୁ। ତାଙ୍କର ବାପା ନାଁ ହେଉଛି ଗୋକୁଳା ନନ୍ଦ ପ୍ରଧାନ ଓ ତାଙ୍କ ମାଆ ନାଁ ହେଉଛି ନିରୁପମା ପ୍ରଧାନ। ତ ଉଭୟ ମୋ ସହିତ ଅଛନ୍ତି, ତାଙ୍କ ପରିବାର ସହ ପରିବାର ବର୍ତ୍ତମାନ ତାଙ୍କ ସହ ପରିବାରଙ୍କ ମନରେ ଆଜି ଖୁସିର ଲହରୀ ଖେଳି ଯାଇଛି। ଆମେ ସିଧାସଳଖ ସେହି ଝିଅଙ୍କ ସହିତ ବା ଯେଉଁ ଛାତ୍ରୀଙ୍କ ସହିତ ଆମେ ଆଲୋଚନା କରିବା, ଯେଉଁ ଛାତ୍ରୀ ଯିଏ କ'ଣ ପରିଶ୍ରମ କରିଥିଲେ, କେତେ ପରିଶ୍ରମ କଲେ ଆଜି ତାଙ୍କ ଜୀବନରେ କେତେ ଖୁସି ଲହରୀ ଖେଳି ଯାଇଛି, ଆଉ ସେ କେତେ ଖୁସି ଅଛନ୍ତି, ଆମେ ସିଧା ତାଙ୍କ ସହିତ ଆଲୋଚନା କରିବା। ତ ଆପଣ ପ୍ରଥମେ ଆପଣ ନାଁ ଟା କ'ଣ? ମୋର ନାମ ହେଉଛି ଗୀତିକା ପ୍ରଧାନ। ଆଜି ଆପଣ ଦଶମ ଶ୍ରେଣୀରେ ମାନେ ଟପର, ସମ୍ବଲପୁର ଜିଲ୍ଲାରେ ଆପଣ ଟପର ହୋଇଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି? ବହୁତ ଖୁସି ଅଛି। ତ ଲୋକଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି ଆପଣ? ମାନେ କେତେ ଗୋଟେ ଆପଣ ପରିଶ୍ରମ କଲେ, କେମିତି ପାଠ ପଢ଼ିଲେ ଆଜି ଟପର ହୋଇଛନ୍ତି? ସ୍କୁଲକେ ଛାଡ଼ିକରି 4 ରୁ 5 ଘଣ୍ଟା ଟ୍ୟୁସନ୍, ତାପରେ ଏବେ ଆପଣ 3 ରୁ 4 ଘଣ୍ଟା ପାଠ ପଢ଼ିକି ଆଜି ସମ୍ବଲପୁର ଜିଲ୍ଲାରେ ଟପର ହୋଇଛନ୍ତି। ତ ଆପଣ ଆଗକୁ କ'ଣ ଭବିଷ୍ୟତରେ କ'ଣ ମାନେ ଆପଣ ଲକ୍ଷ୍ୟ ରଖିଛନ୍ତି? ଲେକ୍ଚରସିପ୍ ଲାଗିବି। ତ ଆପଣ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ଲୋକଙ୍କୁ ଆପଣ ଦେଖୁଛନ୍ତି, ତାକୁ କ'ଣ ଜଣାଇବାକୁ ଚାହୁଁଛନ୍ତି, କିପରି ପାଠ ପଢ଼ିଲେ ଆଗକୁ କ'ଣ କରିବେ, କେମିତି ଆପଣ ଲୋକଙ୍କୁ ଜଣାଇବେ? ସ୍କୁଲରେ ଯେନ୍ଟା ବି ପଢ଼ାହେବା ସବୁକେ ମନ ଧ୍ୟାନ ଦେଇକରି ପଢ଼ିବେ, ଆଉ ଘରକେ ଆସିକରି ସେଇଟା ପଢ଼ିବେ, ଆଉ ଯେନ୍ଟା ବି ଡାଉଟ୍ ହେବା ସବୁ ପଚାରିବେ ସ୍କୁଲରେ। ଆପଣ ବାପା ଜଣେ କ'ଣ କରନ୍ତି, କ'ଣ କରନ୍ତି ଆଉ କ'ଣ ମାନେ କାମ କରି ଆପଣଙ୍କୁ ରୋଜଗାର କଲେ, ଆପଣଙ୍କୁ ପାଠ ପଢ଼େଇଲେ? ମୋ ବାପା ଚାଷ କରି ରୋଜଗାର କରନ୍ତି। ଦେଖନ୍ତୁ, ଚାଲନ୍ତୁ ସିଧା ତାଙ୍କ ବାପାଙ୍କ ସହିତ ପଚାରି ବୁଝିବା, ବାପା ତାଙ୍କ ବାପା କେତେ ଖୁସି। ସାର୍ ଆଜ୍ଞା, ପ୍ରଥମେ ଆପଣଙ୍କ ମାନେ ଆମ ଅର୍ଗସ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆପଣଙ୍କ ଝିଅ ଆଜି ପୁରା ସମ୍ବଲପୁର ଜିଲ୍ଲାରେ ଟପର ଅଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି, ଲୋକଙ୍କୁ କ'ଣ ଜଣାଇବେ? ମୁଁ ହେଉଛି ଗୋକୁଳାନନ୍ଦ ପ୍ରଧାନ, ସେ ସମ୍ବଲପୁର ଜିଲ୍ଲାରେ ଆଜି ଟପର ହେଇଥିବା ମୁଁ ବହୁତ ଖୁସି ହେଇଛି। କେତେ ସେ ଝିଅ କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ? 600 ମାର୍କରୁ 587 ମାର୍କରୁ 97% ରଖିଛି। ତ ଆପଣ କ'ଣ କରନ୍ତି ସାର୍, ଆପଣଙ୍କ ରୋଜଗାର କ'ଣ ପ୍ରତି କ'ଣ କରନ୍ତି, କିପରି ପରିବାର ପରିପୋଷଣ କରୁଛନ୍ତି, ପାଠ ପଢ଼ିଲେ ପିଲାଙ୍କୁ? ଚାଷ କରେ, ଚାଷ କରି ରୋଜଗାର କରି ପରିବାର ହେଉଛି। ତ ଚାଷ ତ କଲେ ଅନେକ ସମସ୍ୟା ଦେଖାଦେଇଥାଏ, ଅନେକ ଦେଖୁଥିବେ ଚାଷୀମାନେ ଅନେକ ଲୋକଙ୍କ ସମସ୍ୟା ଘେରାରେ ଆପଣ ମଧ୍ୟ ଆସିଛନ୍ତି, ତ କିଭଳି ସମସ୍ୟାକୁ ସମାଧାନ କଲେ ମାନେ ସମ୍ମୁଖୀନ ହେଲେ ଆଉ ପିଲାଙ୍କୁ ପାଠ ପଢ଼ିଛନ୍ତି? ଚାଷ ତ ବହୁତ, ପ୍ରଥମତଃ ଲେବର ସମସ୍ୟା, ତାପରେ ବିକ୍ରି ସମସ୍ୟା, ବହୁତ ସମସ୍ୟା ରହିଛି ସମସ୍ୟାରେ। ଆପଣ ଯେଉଁ ଆପଣ ଯେଉଁ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ, କେମିତି କେଉଁ ସ୍କୁଲରେ ପାଠ ପଢ଼ୁଥିଲେ? ହୀରାକୁଦ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲେ। ଆଚ୍ଛା, ଚାଲନ୍ତୁ ମାଆଙ୍କ ସହିତ ଆଲୋଚନା କରିବା। ମାଆ, ଦେଖନ୍ତୁ ଆପଣଙ୍କର ଝିଅ ଆଜି ସମ୍ବଲପୁର ଜିଲ୍ଲାରେ ମାନେ ଦଶମ ଶ୍ରେଣୀରେ ମାନେ ଟପର ହୋଇଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି, ଲୋକଙ୍କୁ କ'ଣ ଜଣାଇବେ? ମୋତେ ମୋ ଝିଅ ସମ୍ବଲପୁର ଜିଲ୍ଲାରେ ଟପର ହୋଇଥିବାରୁ ବହୁତ ଖୁସି ଲାଗୁଛି, ଆଉ ମୋ ଝିଅ ଯେମିତି ପରିଶ୍ରମ କରିଛି ସେପରି ବାକି ଛୁଆମାନେ ବି ପରିଶ୍ରମ କରନ୍ତୁ, ଆଉ ଶିକ୍ଷକମାନଙ୍କୁ ତାଙ୍କ ଶିକ୍ଷକମାନଙ୍କ ଲାଗି ବି ସବୁ ଠିକ୍ ହୋଇଛି, ଭଲ ପାଠ ପଢ଼ୁଛି। ଦେଖନ୍ତୁ, ଆପଣ ଯେଉଁ ପାଠ ଯେଉଁ ଜିଲ୍ଲାରେ ଯେଉଁ ଟପର ହୋଇଛନ୍ତି, ଆପଣ ଧନ୍ୟବାଦ କାହାକୁ ଦେବେ? କାହା ପାଇଁ ଏତେ ଟପର ହେଲେ, କାହା ପାଇଁ ଏତେ ପାଠ ପଢ଼ିବା ସମୟ ପାଇଲେ ଆଉ ଏତେ ଆଗ୍ରହ ହେଲେ? ସ୍କୁଲର ଗୁରୁଜୀ ଗୁରୁମା, ଟ୍ୟୁସନ୍ର ଟିଚର୍, ମାଆ ବାପା ଆଉ ଘରର ସମସ୍ତ ସଦସ୍ୟମାନେ। କେତେ ଆପଣ କେତେ ମାର୍କ ରଖିଛନ୍ତି ଆଉ କେତେ ପରସେଣ୍ଟ ଆପଣ? 583 ମାର୍କ ଅଛି, 97%। 600 ମାର୍କରୁ 583। ଆପଣ ଦେଖୁଥିଲେ ସେଟା ସବୁ, ଆମେ ତାଙ୍କ ସହ ଆଲୋଚନା କରୁଥିଲେ, 600 ମାର୍କରୁ 583 ମାର୍କ ରଖିଛନ୍ତି, ଯାହାକି ଆମେ 97% ସେ ରଖି ଉତ୍ତୀର୍ଣ୍ଣ କରୁଛୁ, ବା ସମ୍ବଲପୁର ଜିଲ୍ଲାରେ ସେ ଟପର ଅଛନ୍ତି ଆଜି। ସେଥିପାଇଁ ତାଙ୍କ ପରିବାରରେ ପୁରା ଖୁସିର ଲହରୀ ଖେଳି ଯାଇଛି, ଆଉ ଲୋକଙ୍କୁ ମଧ୍ୟ ମନରେ ବହୁତ ଖୁସି ଆନନ୍ଦ ଦେଖାଯାଇଛି, ଯେଉଁମାନେ ଜାଣିଛନ୍ତି, ଯେଉଁ ଶୁଣିଛୁ, ଅନେକ ଲୋକ ତାଙ୍କ ପାଖକୁ ପହଞ୍ଚୁଛନ୍ତି। ଆମେ ସେଟା ତାଙ୍କ ବଡ଼ବାପା ଅଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ ପଚାରିବି। ସାର୍, ଦେଖନ୍ତୁ ଆପଣଙ୍କ ଯେଉଁ ଆଜି ସମ୍ବଲପୁର ଜିଲ୍ଲାରେ ଦଶମ ଶ୍ରେଣୀରେ ଯେଉଁ ଟପର ଅଛନ୍ତି, ଆଜି ଲୋକେ ବହୁତ ଖୁସି ଆନ, ଆପଣ କେତେ ଖୁସି ଅଛନ୍ତି, ଲୋକଙ୍କୁ କ'ଣ ଜଣାଇବେ? ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ଆଉ ପରିଶ୍ରମ କରିବା ସଫଲ ଯେମିତି ହେଲେ ହେବେ, ବାକି ପିଲାମାନେ ପରିଶ୍ରମ କରିକରି ଏନ୍ତା ଆଗ୍କେ ବଢ଼ୁନ୍, ଆଉ ଏଠି ଶ୍ରେୟଟା ମୁଇଁ ଗୁରୁଜୀ ଗୁରୁମା ସ୍କୁଲର ଏମାନଙ୍କୁ ଧନ୍ୟବାଦ ଦେବି। ଦେଖୁଥିଲେ ତାଙ୍କ ବଡ଼ବାପାଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲେ, ମୋ ସହିତ ଅଛନ୍ତି, ତାଙ୍କର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟାର ଯେଉଁ ମନ୍ଦିର ଯେଉଁ ସ୍କୁଲ ରହିଛି ହୀରାକୁଦ ଅଞ୍ଚଳ, ସେ ଛାତ୍ରୀ ଅଟନ୍ତି, ସେ ଛାତ୍ରୀ ଆଜି ସମ୍ବଲପୁର ଜିଲ୍ଲା ଟପର, ତ ତାଙ୍କ ସହିତ ତାଙ୍କ ଗୁରୁଜୀ ମଧ୍ୟ ଅଛନ୍ତି ତାଙ୍କ ଘରେ, ତାଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିବି, ସେ ଛାତ୍ରୀଙ୍କ ପାଇଁ ସେ କେତେ ଖୁସି ଅଛନ୍ତି ଆଉ ଲୋକଙ୍କୁ କ'ଣ ଜଣାଇବେ?
मु तो एका खुशी नुहे आमर जो गुरुजी गुरुमा अच्छा समस्त को मु भी धन्यवाद अर्पण करी गोटे हाथ में ताली बाजे ना एथेरे समस्त जदि माने समभाव माने झीपर कि पुपर हो समस्त प्रसन्न रहा तेल निश्चय से कृतकार्य हे माने एथेरे झीटा जो प्रकार परिश्रम करछंती अशेष अशेष धन्यवाद तांकर बापा माँ को भी धन्यवाद तो संगे संगे आमर जो गुरुजी गुरुमा भी अच्छा समस्त को अशेष धन्यवाद आ एक कथा गुरुजी ताकूल पचार आप खुशा आप जो सरस्वती शिशु मंदिर स्कूल जो छात्री जन पाठ पढ़ुते आज सम्बलपुर जिले में से आज मैंने टॉपर अच्छा तो आप खुश लोक कौन जन आज आम बहुत खुशी शिशु मंदिर जाकृतर बहुत तो खुशी करेटा कि आम गीतिका प्रधान जो परिश्रम कर धन्यवाद किंतु से आगु आम भी जानलु से आगु भी बहुत परिश्रम करूला जब छोट बेलू आम देखी आसीचु आम भी जानलु कि किसी मार्का रखी किसी रिजल्ट रखी आम शिशु मंदिर ना रखी ता आम जानलु तार रखिले भी आम बहुत खुशी तेणु आम गुरुजी गुरुमा प्लस जितकी अच्छा बापा माँ समस्त को धन्यवाद दूँ देखुले आम जो गीतिका प्रधान जी की सम्बलपुर जिलार मान दशम श्रेणी में पाठ पढ़ी 600 मार्क रु 583 मार्क रखी 97% रखी से आज उत्तीर्ण होती टॉपर होती हूँ हीराकूद सरस्वती शिशु विद्या मंदिर छात्री अटंती से जो टॉपर देखिए आज पर गुरुजी गाँ आखपाखल अनेक बहुत खुश होती तो आम सीधा जो कलामाटी पंचायत जे सरपंच अच्छा मेल तक सहित आम आलोचना करी से घर को पहुँची से आज बहुत खुशी अच्छा तो सहित मत आलोचना कर आज जो खुशी अच्छा लोक कौन मैडम देखो आप मैं पंचायत एरिया छात्री जे कि गीतिका प्रधान आज सम्बलपुर जिला सहर से सम्बलपुर जिला टॉपर दशम श्रेणी में तो आपते खुशी लोक कौन जनवे खुशी तो बहुत खुशी अच्छे जेहेतु सम्बलपुर जिले में फिर कलामाटी पंचायत बोली गोटे गाँव रोटे गाँ कलामाटी गाँव में गोटे झीटे जेहेतु आम सम्बलपुर जिले में टॉपर होती लगे आमर कलामाटी पंचायत आम धनकौड़ा ब्लॉक आम सम्बलपुर जिला समस्त खुशी लहरी जाए आशेषकर धन्यवाद देमी आम गुरुजी गुरुमा मान से छुआर माँ बापा के जेन माने कि एतकी परिश्रम कर छुआ के पढ़ाले आर ताकू सहयोग कले साहय कले से लगे छुआटा एतकी टॉपर हो छुआर भी मेहनत बहुत कहचे से छुआ बेलू भी भल पढ़ुला आ से बहुत मेहनत कहचे आर से लगे भी से छुआ के भी बहुत बहुत धन्यवाद आउ जेन टॉपर हो छुआर सब देखिक जेन आमर अंचल आउ लुके भी तमें आग्रह हे आर विशेषकर आमर जेहेतु आ गोटे छोटिया जगार जो टॉपर बाहर बोले आम कह लगे बाहर मु बोली आ छुआ मैंने भी तार मैंने आग्रह होकर पाठ पढ़ा के ध्यान देवी देखुले आम सीधा लोक जो छात्री जी की आमर जो गीतिका प्रधान आम घर थी सहित आलोचना कलु गीतिका प्रधान सहित सहित मैं आलोचना कलु पर सहित आलोचना करूँ ता सहित आम जी शिक्षक शिक्षयत्री अच्छा शिक्षक गुरुजी स्थान में पहुँची आम सहित आलोचना कलु जोटा कि ये हूँ जो आम देखा कलामाटी पंचायत रो कलामाटी अंचल एक गाँव बापा चाष कम करते चाष कम कर झीव को पाठ पढ़ी अति बहुत परिश्रम कर अक्लांत परिश्रम कर रोजगार कर झीव पिछारे छड़ाऊ पाठ जीवन पढ़ भल पाठ पढ़ जो आशा थी स्वप्न आज सफल कर छात्री जनक जी गीतिका प्रधान जी माने आम देखा तार जो परिश्रम जहाँ आम सहित आलोचना करते कितने घंटा मैंने तुम प्राय अति कम जो 4-5 घंटा पाठ पढ़ी से आज समस्त पूरा सम्बलपुर जिले में से आज दशम श्रेणी टॉपर होती आज पर सहित संपूर्ण गाँव अंचल खुशी लहरी खेली जाइए आम देखा पाइज बुलारू ज्योति कुमार रिपोर्ट अर्गस न्यूज।